ବ୍ୟସ୍ତ ବହୁଳ ଜୀବନ ଭିତରେ ଆଜି ଆମେ ଫେରିଯିବା ଜୀବନର ସେହି ମୂଳ ସମୟକୁ, ସେହି ପୂର୍ବ ସମୟକୁ। ଗପ ଶୁଣିବା, ଗପ ଶୁଣିବାର ମହତ୍ତ୍ୱ ବୁଝିବା। ଯଦି ଭଲ ଭାବରେ ଗୋଟେ ଗପ ଶୁଣା ହେଇଥିବ, ତମେ ସେଇଟା କେବେ ଭୁଲିବ, କେବେ ଭୁଲିବନି, ସବୁଦିନ ପାଇଁ ମନେ ରହିଲା। ଗପ କହିବାଟା ବହୁତ ଇମ୍ପୋର୍ଟାଣ୍ଟ। ବାହାର ଆପଣ ଯଦି ବାହାରେ ବାହାର କଣ୍ଟ୍ରି ଇଣ୍ଡିଆ ବାହାରେ ଦେଖିବେ, ୟୁଏସ୍ ହଉ ଯେଉଁଠି ହଉ, ଷ୍ଟୋରି ଟେଲିଂଟା ବର୍ତ୍ତମାନ ସବୁ ଫିଲ୍ଡରେ ସେମାନେ ଆକ୍ସେପ୍ଟ କରିନେଇଛନ୍ତି। ତ ସେଇଟା ଇଣ୍ଡିଆରେ ବି ଆସିଗଲାଣି, କିନ୍ତୁ ଓଡ଼ିଶାରେ ଆସିବାକୁ ଆଉ ଟିକେ ଟାଇମ୍ ଅଛି। ଆଜିକା ଡେଟ୍ରେ ମୁଁ କହିବାକୁ ଚାହିଁବି, ହୁଏତ ମୋ ଭିତରେ ଗୋଟେ ଏମିତି ପର୍ସନାଲିଟି ଅଛି ଯେ ସବୁବେଳେ ନୂଆ ପ୍ରତି ଆକୃଷ୍ଟ। ନିଜ ଭିତରେ କନଫିଡେନ୍ସ ଥିବା ଦରକାର କି ମୁଁ ଯାହା ବି କରିବି, ଇଟ୍ସ ନେଭର୍ ଟୁ ଲେଟ୍ ଟୁ ଷ୍ଟାର୍ଟ। ସବୁବେଳେ ମୁଁ କହିବା କଥା କି ମାତୃଭାଷାକୁ କହିବା ପାଇଁ ଆମେ କାହିଁକି ଫିଲ୍ କରିବା ଇନଫିରିୟର ନିଜକୁ। ଆଜିର ଅତିଥି ଷ୍ଟୋରି ଟେଲର ମୀରା ଦାସ। ଦେଖନ୍ତୁ ମେ 22 ତାରିଖ ସୋମବାର ସକାଳ 8:30।